ଯୁବକର ଯେଉଁ ଡାକ ଅତି ପ୍ରିୟ ଡାକଡ଼ବି ମ୍ୟାମ୍, ସେ ଯେତେବେଳେ ଆଜି ଓଡ଼ିଶା ପାଖାପାଖି ଯେଉଁ ଲୋକନାଥ ଗେଟ୍ ରହିଛି 6:50 ସମୟରେ ମାନେ ଅତିକ୍ରମ କରିଥିଲା ଏବଂ ଓଡ଼ିଶା ମାଟି ଛୁଇଁଥିଲା ଡାକଟା, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ସେ ବିଜୁ ବାବୁଙ୍କର ଯେଉଁ ଅତି ପ୍ରିୟ ଯେଉଁ ଡାକଟା ବିମାନ କଥା କୁହାହେଉଛି, ଏବଂ ବହୁ ସମୟ ଧରି ଯେତେବେଳେ କୁହାଯାଉଥିଲା କି ଡାକଟାକୁ ଆଣିବା ପାଇଁ ଓଡ଼ିଶା ସରକାର କାହିଁକି ଆଗ୍ରହ ଦେଖାଉନାହାନ୍ତି ବା ଇଏ, ତ ଶେଷରେ ଯେଉଁ ପ୍ରତୀକ୍ଷା କରାଯାଇଥିଲା, ଅପେକ୍ଷା କରାଯାଇଥିଲା, ତା'ର ଅନ୍ତ ଘଟିଛି। ଡାକଟା ଆଜି ଓଡ଼ିଶା ଛୁଇଁଛି। ଇଏ ଦେଖନ୍ତୁ, ଇଏ ହେଉଛି ତା'ର ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଯଦି ଚାଲନ୍ତି ଛକରେ ବର୍ତ୍ତମାନ ଯେଉଁ ଗାଡ଼ି ଯେଉଁ ରହିଛି ଏବଂ ବିମାନଟି ଯେଉଁ ରହିଛି, ଏବଂ ତା'ର ସମସ୍ତ ଯନ୍ତ୍ରାଂଶ ଯେହେତୁ ଖୋଲା ହୋଇଛି ଏବଂ ତିନିଟି ଗାଡ଼ିରେ ତାକୁ ପାର୍ଟ ପାର୍ଟ କରାଯାଇ ତିନିଟି ଗାଡ଼ିରେ ଲଦାଯାଇଛି। ଲଦାଯାଇକି ତାକୁ ସିଧାସଳଖ ଭାବେ ଯେଉଁ ଓଡ଼ିଶା ଏବଂ ଅଣାଯାଉଛି, ଯେଉଁ ଯାହା କଥା କୁହାଯାଉଛି ଯେ ପାଖାପାଖି ଦିନ 10:00 to 11:00 ସୁଦ୍ଧା ଯେ ହୁଏତ ବିମାନ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏ ଡାକଟା ଯାଇକି ପହଞ୍ଚିବ। ତ ସେଥିପାଇଁ ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରିଛି, ଏବଂ ତାଙ୍କର ସମସ୍ତ ଯେଉଁ ଯନ୍ତ୍ରାଂଶ, ଇଏ ହେଉଛି ସେ ଭିତରର ଦୃଶ୍ୟ ଯେଉଁଟାକି ଆପଣ ଦେଖୁଛନ୍ତି କି ଏଆର୍ ମାଧ୍ୟମରେ ଯେତେବେଳେ ବିଜୁ ଡାକଟା ଚଲାଉଥିଲେ ବା ଉଡ଼ାଣ କରୁଥିଲେ, ତ ଏଆର୍ ମାଧ୍ୟମରେ ଯେଉଁ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ କଥା ଉଦ୍ଧାର କଥା କୁହନ୍ତୁ ବା ଯେଉଁ ଭାରତୀୟ ସେନାମାନଙ୍କର ଯେଉଁ ଉଦ୍ଧାର କରିକି ଆଣିକି ଭାରତ ପହଞ୍ଚାଏ କୁହନ୍ତୁ, ଏଇ ବିମାନ ସାହାଯ୍ୟରେ କରାଯାଉଥିଲା। ଏବଂ ସମସ୍ତ ଯେଉଁ ଯନ୍ତ୍ରାଂଶ ଦେଖନ୍ତୁ, ତା'ର ଏଇଟା ଡାକଟା ବିମାନ ଯେଉଁଠି ବସନ୍ତି, ଏବଂ ତା ସହିତ ଇଏ ହେଉଛି ଯେ କି ଯେଉଁ ତାଙ୍କର ଯେଉଁ ବିମାନର ଯେଉଁ ଡେଣା କଥା କୁହାହେଉଛି, ସେ ଡେଣା ମଧ୍ୟ ଏଠାରେ ମଧ୍ୟ ରହିଛି, ଏବଂ ସମସ୍ତ ଯେଉଁ ଯନ୍ତ୍ରାଂଶ ରହିଛି ପାର୍ଟ ପାର୍ଟ କରାଯାଇକି ତିନିଟା ବଡ଼ ବଡ଼ ଟ୍ରଲର ଯେଉଁ ରହିଛି, ସେ ଟ୍ରଲର ସାହାଯ୍ୟରେ ତାକୁ ଅଣାଯାଇଛି। ଏବଂ ଆଉ ପାଖାପାଖି ଯେଉଁ 10:00 to 11:00 ଭିତରେ ଭୁବନେଶ୍ୱର ଯେଉଁ ବିମାନବନ୍ଦର, ବିଜୁ ପଟ୍ଟନାୟକ ବିମାନବନ୍ଦର ଏବଂ ପହଞ୍ଚାଯିବ ବୋଲି ଯାହା କୁହାଯାଉଛି। ତ ସେଥିପାଇଁ ଆପଣ ଦେଖୁଛନ୍ତି ଯେ ପରିବହନ ବିଭାଗ ରହିଛନ୍ତି, ପରିବହନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ଓଡ଼ିଶା ସରକାରଙ୍କର ସିଏ ଅଛନ୍ତି, ଏବଂ ସମସ୍ତ ଯେଉଁ ପୋଲିସ ପ୍ରୋଟେକ୍ସନ କୌଣସି ଜାଗାରେ ଯଦି କୌଣସି ପ୍ରକାର ବାଧା ନ ଉପୁଜେ ବା କୌଣସି ପ୍ରକାର ଅସୁବିଧା ନ ହୁଏ, ତ ସେଥିପାଇଁ ଯଦି ଆମେ କହିବା କଲିକତାରୁ ଗତକାଲି ରାତି 10:00 ବେଳେ ଯେଉଁ ତିନିଟି ଗାଡ଼ି ବାହାରିଥିଲା, ଏବଂ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରୁ ତିନିଟି ଗାଡ଼ି ବାହାରିଥିଲା, ଏବଂ ତିନିଟି ଗାଡ଼ି ବାହାରି ଆଜି ପାଖାପାଖି 6:50 ଭିତରେ ଓଡ଼ିଶା ସୀମା ମଧ୍ୟକୁ ପ୍ରବେଶ କରିଛି, ଏବଂ ଓଡ଼ିଶା ସୀମାକୁ ପ୍ରବେଶ କରି ବର୍ତ୍ତମାନ ଯେଉଁ ଜଳେଶ୍ୱର ଯେଉଁ ଚାଲନ୍ତି ରହିଛି ଆପଣ ଜାଣିଛନ୍ତି, ଇଏ ଦେଖନ୍ତୁ, ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେ ଯେଉଁ ଜେଟ୍ର ଯେଉଁ କଥା ହେଉଛି, ଡାକଟା ବିମାନର ଯେଉଁ ପଙ୍ଖା ଜାରି ସାହାଯ୍ୟରେ ଉପରକୁ ଉଠିଥାଏ, ସେ ପଙ୍ଖା ଦେଖୁଛନ୍ତି ଦୁଇଟି ବ୍ଲେଡ୍କୁ ଅତି ମାନେ ସୁରକ୍ଷିତ ଭାବେ ତାକୁ ଢଙ୍କା ଯାଇଛି, ଢଙ୍କା ଯାଇକି ତାକୁ ପୁରା ଯେମିତି କୌଣସି ପ୍ରକାର ନଷ୍ଟ ନ ହେବ, ତ ସେଥିପାଇଁ ଧ୍ୟାନ ଦିଆଯାଇଛି। ଦେଖୁଛୁ କେତେ ବଡ଼ ମାନେ ଯାହାକୁ ଅପେକ୍ଷା କରାଯାଉଥିଲା, ଯାହାକି କଲିକତାରେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରେ ଡମ୍ପିଆର୍ରେ ପଡ଼ିଥିଲା, ଏବଂ ତା ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ଅଣାଯାଇଛି, ଏବଂ ଏହାକୁ ଯେ କୁହାଯାଇଛି 10:00 ସୁଦ୍ଧା ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ, ପହଞ୍ଚିଲା ପରେ ତାକୁ ତା ପରବର୍ତ୍ତୀ ସମୟରେ ସବୁ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ରହିଛି ତାକୁ ପୁଣି ଲଗାଯିବ, ଲଗାଯାଇକି ଯେଉଁ ଲୋକମାନଙ୍କ ପାଇଁ ରହିଛି ତା ପରବର୍ତ୍ତୀ ସମୟରେ ପ୍ରଦର୍ଶିତ ମଧ୍ୟ କରାଯିବ। ତ ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ପୁରା ଏସ୍କର୍ଟ ଟିମ୍ ଯେଉଁ ଅଛନ୍ତି ସିଏ ଅଛନ୍ତି, ତା ସହିତ ଆମେ ଯେଉଁ ଆର୍ଟିଓ ମଧ୍ୟ ଅଛନ୍ତି, ଆମେ ତାଙ୍କର ଟିକିଏ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଯେ ଯେଉଁ ରିଜିଓନାଲ୍ ଟ୍ରାନ୍ସପୋର୍ଟ ଅଫିସର ଯେଉଁ ଅଛନ୍ତି ବା ଆଞ୍ଚଳିକ ପରିବହନ ଅଧିକାରୀ ମଧ୍ୟ ସେମାନେ ଅଛନ୍ତି, ତ ସମସ୍ତେ ଏହାକୁ କେଉଁଭଳି ଭାବେ ବାଲେଶ୍ୱର ଜିଲ୍ଲା ପାର କରିବେ, ଏବଂ ଭଦ୍ରକ ତାଙ୍କର ଯେତେ ପର୍ଯ୍ୟନ୍ତ ଯାହା ରହିଛି ଯେ କି ସେମାନେ ଏହି ବିମାନକୁ ନେଇ, ଡକଟା ବିମାନକୁ ନେଇକି ସିଧାସଳଖ ବାଲେଶ୍ୱର ଅତିକ୍ରମ କଲା ପରେ ସିମୁଳିଆ, ଏବଂ ସିମୁଳିଆରୁ ଆପଣ ସେମାନଙ୍କୁ ସିଧାସଳଖ ସିମୁଳିଆ ଦେଲା ପରେ ଏବେ ଆମେ ଲୋକମାନେ ଯେଉଁମାନେ ଅଛନ୍ତି ଯେ ଡାକଟାକୁ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି ବା ଇଏ କରୁଛନ୍ତି, ତାଙ୍କ ଟିକେ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଆମେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍ କ'ଣ କହିବେ ଶେଷରେ ଆସିକି ବିମାନ ଆସିକି ପହଞ୍ଚିଲା ଆଜି? ଆମର ଯେଉଁ ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ହିରୋ ଏବଂ ଆମ ନ୍ୟାସନାଲ ପ୍ରାଇଡ୍ ଓଡ଼ିଆ ପୁଅ ହିସାବରେ ସେ ଇଣ୍ଡୋନେସିଆ ଯାଇ ସେତେବେଳେ ଇଣ୍ଡୋନେସିଆର ରାଜା ସୁକର୍ଣ୍ଣକୁ ଯେଉଁ ଉଦ୍ଧାର କରିଥିଲେ ଏବଂ ସେଇ ରେକର୍ଡ ଆଜି ଯେଉଁ ସାରା ବିଶ୍ୱରେ ରହିଛି ସେଇଥିପାଇଁ ଆମେ ଗର୍ବିତ, ଏବଂ ଡାକଟ ବିମାନ ଯେତେବେଳେ ଆମ ଜଳେଶ୍ୱର ଦେଇ ପାସ୍ କରୁଛି ସେତେବେଳେ ଆମେ ଦେଖିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରି ଆସି ସେଠାରେ ଉପସ୍ଥିତ ହୋଇଛୁ, ଏବଂ ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଜଳେଶ୍ୱରବାସୀ ଗର୍ବିତ, ଓଡ଼ିଶା ଗର୍ବିତ, ଏବଂ ସାରା ଭାରତବର୍ଷ ଗର୍ବିତ। ଲୋକମାନେ ଅଛନ୍ତି କି ଡାକଟାକୁ ଦେଖିବା ପାଇଁ ଯେଉଁମାନେ କହୁଥିଲେ, ଯେଉଁ କଥାକି ଆମ ଓଡ଼ିଶାରେ ଗର୍ବ, ଯେଉଁ କଥା କୁହାଯାଏ ଇଣ୍ଡୋନେସିଆର ରାଜା ଯେ ସୁକର୍ଣ୍ଣକୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର କରିକି ଏଇ ବିମାନ ଯୋଗେ ଓଡ଼ିଶା ଆଣିଥିଲେ, ଏବଂ ଯେଉଁଥିପାଇଁ ଭାରତ ଅତି ଗର୍ବ ଅନୁଭବ କରୁଛି ସେମାନେ ଅଛନ୍ତି, ତା ସହିତ ପୋଲିସର ଅଧିକାରୀମାନେ ମଧ୍ୟ ସମସ୍ତେ ଅଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସେ ସିଧାସଳଖ ଡାକଟାର ଚିତ୍ର, ଯେଉଁ ଡାକଟା ବିମାନ ସାହାଯ୍ୟରେ ଇଏ ହେଉଛି ମୁଖ୍ୟ ଯେଉଁ ଅଂଶ ଯେଉଁ ବିମାନଟିରେ ଇଏ ହେଉଛି ସେଇ ମୁଖ୍ୟ ଅଂଶ।